ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଖୁବ୍ ସହଜ ରେସିପି, ଚୁଡ଼ା ପରଟା। ଚୁଡ଼ାର ଏଇ ରୁଟି ବା ପରଟା ବନେଇବା ବହୁତ ସହଜ। ସ୍ୱାଦ ଏତେ ବଢ଼ିଆ ଯେ ଆପଣ ବିନା ତରକାରୀ କିମ୍ବା ଭଜାରେ ବି ଖାଇପାରିବେ। ଭିଡ଼ିଓରେ କୁହାଯାଇଥିବା ଟିପ୍ସ ସବୁ ଫଲୋ କଲେ ସବୁଗୁଡ଼ିକ ରୁଟି ଆଉ ପରଟା ଫୁଲିବ। ଦେଖନ୍ତୁ କେତେ ନରମ ଅଛି। ଆପଣ ଏହାକୁ ଛୁଆଙ୍କ ଟିଫିନ୍ ବକ୍ସରେ ବନେଇକି ଦେଇପାରିବେ। ପୁରା 8ରୁ 10 ଘଣ୍ଟା ଯାଇ ନରମ ରହିବ। ଚୁଡ଼ା ପରଟାର ଏ ରେସିପିକୁ ପୁରା ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଜାଗାଟେ ନେଇଛି। ତା ଦେହରେ ଦେଇଦେଉଛି 2 ଗିନା ଚୁଡ଼ା। ଚୁଡ଼ା ଆପଣ ଯେକୌଣସି କ୍ୱାଲିଟିର ନେଇପାରିବେ, ମୋଟା କିମ୍ବା ପତଳା। ଏଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ୟା ଦେହରେ ଚୁଡ଼ାକୁ ଦେଇଦେବା। ଆପଣ ଚାହିଁଲେ ବଡ଼ ଜାର୍ ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। 2 ଗିନା ଚୁଡ଼ାରେ 1 ଗିନା ଚୁଡ଼ା ଗୁଣ୍ଡ ହେଇଗଲା। ଏଠି 250 ଗ୍ରାମ ହେବ। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଦେଇଦେଇଛି 1 ଗିନା ପାଣି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏଠି ତ ପାଣି ଆମର ଫୁଟିଗଲାଣି। ଏବେ କ'ଣ କରିବା ନା, ଏ ଚୁଡ଼ା ଗୁଣ୍ଡକୁ ଏ ଗରମ ପାଣି ଦେହରେ ଦେଇଦେବା। ଚୁଡ଼ା ଗୁଣ୍ଡ ପଡ଼ିଲା ମାତ୍ରେ ପାଣି ସବୁ ଟାଣି ନେବ। ମନେ ରଖିଥିବେ, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ। ଯନ୍ତଣୀ ତ ଏଠି ଶୁଖିଲା ହେଇଗଲାଣି। ଏବେ କ'ଣ କରିବା ନା, ଗ୍ୟାସ୍କୁ ବନ୍ଦ କରିକି ତାକୁ କଭର୍ କରିକି 5 ମିନିଟ୍ ପାଇଁ ରଖିଦେବା। ଦେହରୁ କଭରକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିବା। ଆମ ଏ ଚୁଡ଼ା ଯନ୍ତଣୀ ତ ଏଠି ଥଣ୍ଡା ହେଇଗଲାଣି। ଏବେ ହାଫ୍ ଚାମଚ ଦେଇଦେବା ରିଫାଇନ୍ ତେଲ। ଦେଇକି ୟାକୁ ଭଲ ଭାବେ ଚିକଣ କରିକି ୟାକୁ ଚକଟି ନେବା। ମୁଁ ଚୁଡ଼ା ଗୁଣ୍ଡ ନେଇଥିଲି, ତା ଅଧା ମୁଁ ଦେଉଛି ଅଟା। ଅଟା ମୁଁ ଏଠି 4ରୁ 5 ଚାମଚ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚୁଡ଼ା ଗୁଣ୍ଡକୁ ଆଉ ଅଟାକୁ ଭଲ ଭାବେ ଟିକେ ଚକଟି ନେବେ। ଆମେ ଯେମିତି ରୁଟି ପାଇଁ ଅଟା ଚକଟଉ, ସେମିତି ଚିକଣ କରି ଭଲ ଭାବେ ୟାକୁ ଚକଟି ନେଇଛି। ଏଥିରେ ହାଫ୍ ଚାମଚ ତେଲ ଦେଇକି ଆକୁ ଆଉ ଟିକେ ଚକଟି ନେବା। ଆମେ ଯେମିତି ରୁଟି ପାଇଁ ଗୁଳା ବନାଉ, ଆମେ ସେମିତି ପରଟା ପାଇଁ ଆକୁ ଗୁଳା ବନେଇ ନେବା। ଆମ ପରଟା ପାଇଁ ଏଠି ସବୁ ଗୁଳା ତ ରେଡ଼ି ହେଇଗଲା। ଏବେ ଏଥିରୁ ଗୋଟେ ଗୁଳା ନେଇକି ଅଟା ଗୁଣ୍ଡ ହେଉ ବା ମଇଦା ଗୁଣ୍ଡ ଦେଇକିରି ୟାକୁ ରୁଟିର ସେପ୍ ଦେବା। ଚୁଡ଼ା ପରଟା ଟିକେ କର ସାଇଡ଼୍ ସବୁ ଫାଟିଲା ଫାଟିଲା ରହିବ। ଆକୁ କ'ଣ କରିବେ ନା, ଗୋଲ ବନେଇବା ପାଇଁ ଏଠି ମୁଁ ଗୋଟେ ଟିଫିନ୍ର ଖୋଳ ନେଇଛି। ସେଇଥିରେ ଆକୁ ଗୋଲ ସେପ୍ ଦେବେ। ଇଏ ଆଖିକି ସୁନ୍ଦର ଦେଖାଯିବ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ନେଇଛି। ତାୱା ତ ଗରମ ହେଇଗଲାଣି। ଏବେ ଏ ଚୁଡ଼ା ପରଟାକୁ ଆ ଦେହରେ ଦେଇଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ। ଏବେ ଏଥିରେ ତେଲ ହାଫ୍ ଚାମଚ ଦେଇକି ୟାକୁ ଏପଟ ସେପଟ କରିନେବା। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ବି ଦେଇପାରିବେ। ଦେଖନ୍ତୁ କେମିତି ବେଲୁନ ବେଗିଆ ଫୁଲୁଛି। ସେମ୍ ପ୍ରୋସେସ୍ରେ ସବୁ ଚୁଡ଼ା ପରଟାକୁ ଆମେ ବନେଇକି ରେଡ଼ି କରି ନେଇଛି। ତାହେଲେ ଚୁଡ଼ାର ଏଇ ନରମ ପରଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବନେଇବା ସହଜ, ଖାଇବା ପାଇଁ ବହୁତ ସୁଆଦିଆ। ପୁରା ନରମ ଏହି ଚୁଡ଼ା ପରଟା ଆପଣ ବିନା ତରକାରୀରେ ବି ଖାଇପାରିବେ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ରହୁଛି। Thank you.